ପୁରୁଷୋତ୍ତମ ଦାସ ଆଜ୍ଞା, ବହୁତ ଏ ବିଷୟରେ ସତ୍ୟତା ଜାଣିବା ପାଇଁ ବହୁ ପୂର୍ବରୁ ମଧ୍ୟ ପ୍ରଶାସନକୁ ଜଣାଇ ଦିଆଯାଇଥିଲା, କିନ୍ତୁ ପ୍ରଶାସନ ଅବହେଳାରୁ ଆଜି ମାନେ ଗୋଟିଏ କଥା ନୁହେଁ, ଏହି ପ୍ରକାର ବହୁତ ଅନିୟମିତ କାର୍ଯ୍ୟ କରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଘଟୁଛି। ଯେଉଁ କଥାକୁ ଲୁଚାଇ ଦେଲେ ମଧ୍ୟ ମିଡ଼ିଆ ଭାଇମାନେ ସମୟ ସମୟ ତା'ର ଲୋକଙ୍କ ଲୋଚନକୁ ଆଣୁଛନ୍ତି, ଏହା ଦୃଢ଼ତା ସତ୍ୟତା। ଆଉ ଯଦି ତାକୁ ତର୍ଜମା କରାଯାଏ ଯେ କରୋନାରେ ଆହୁରି କିଛି ସରକାରୀ ଜିନିଷ ନଷ୍ଟ କରିକି ହଡ଼ପ କରାହେଇଛି, ତା ତଦନ୍ତ ପରିସରଭୁକ୍ତ କରାଗଲେ ବହୁ ତଥ୍ୟ ପଦାକୁ ଆଜ୍ଞା ଆସିବ। ଆଜ୍ଞା, ବହୁ ଏକଥା ମଧ୍ୟ ବହୁ ଲୋକ ଅଭିଯୋଗ ଆଣୁଛନ୍ତି, ତାହା ତଦନ୍ତ ସପକ୍ଷରେ ଜଣାପଡ଼ିବ ଆଜ୍ଞା ତା'ର ସତ୍ୟତା। ଆଜ୍ଞା, ଗୋଟିଏ କଥା ହେଲା, ଯଦି ଘରର ମୁରବୀ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏକ CSCରେ ପରିଣତ, PSCରୁ ଏଠି ଜଣେ ADM ରାଙ୍କର ଲୋକ, ଜଣେ ସୁପରିଟେଣ୍ଡେଣ୍ଟ ଲୋକ ରହି ତାଙ୍କ ତତ୍ତ୍ୱାବଧାନରେ ମେଡ଼ିକାଲ ଏବଂ ତାଙ୍କ ଅଧୀନରେ ଥିବା ମେଡ଼ିକାଲ ଚାଲିବାର ନିୟମ ଥିଲାବେଳେ ଜଣେ ଜୁନିୟର ଅଭିଜ୍ଞ ଡକ୍ଟରକୁ ଯଦି ଏଠି ବସାଇ ଦିଆଯାଏ, ତା କେବେ ସୁଚାରୁରୂପେ ଚାଲିବ ବୋଲି ଆମେ ଅଭିଯୋଗ ନ ହେବ ବୋଲି କେବେ ଆମେ ଆଶା କରିବା? ତାହେଲେ ୟାକୁ ମାନେ ତଦନ୍ତ ପାଇଁ କହିବେ ସରକାର? ଏହା ତଦନ୍ତ ପରିସରଭୁକ୍ତ କରିବା ସଙ୍ଗେ ସଙ୍ଗେ କୋରେଇ ସ୍ୱାସ୍ଥ୍ୟ କେନ୍ଦ୍ରର ଦୀର୍ଘ 20 ବର୍ଷ ତଳୁ ଯେଉଁ ନବୀନ ପଟ୍ଟନାୟକ ସରକାର CSC ଘୋଷଣା କରିଛନ୍ତି, 5 ଜଣ ସ୍ପେଶାଲିଷ୍ଟ ଜଣେ ସୁପରିଟେଣ୍ଡେଣ୍ଟ, ଏହା ଯଦି ନିଯୁକ୍ତି କରା ନଯାଏ ମାଙ୍କଡ଼ ହାତରେ ଶାଳଗ୍ରାମ ଭଳିଆ ଆଜ୍ଞା କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମାନ୍ୟତା ହେଲେ ଏହି ପ୍ରକାର ଚାଲିବ।